ହାଏ, ଆମେ ଆଜି ଚାଲିଲୁ ମାର୍କେଟ। ମାର୍କେଟ ଯିବା ବେଳେ ରାସ୍ତାରେ ଦେଖିଲୁ ବିଲରେ ସବୁ ଧାନ ଗଛ ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛି। ସେଇଠୁ ମୋ ଝିଅ କହିଲା, "ମାମା, ମୋର ଗୋଟେ ଭିଡ଼ିଓ କର।" ମୁଁ କହିଲି, "ରହିଥା।" ମୁଁ ତାର ଗୋଟେ ଭିଡ଼ିଓ କରିଦେଲି। ସେ ଭାରି ଖୁସି ହେଇଗଲା। ତାପରେ ଆମେ ମାର୍କେଟରେ ପହଞ୍ଚି ମାର୍କେଟରେ ପହଞ୍ଚୁ ପହଞ୍ଚୁ ମୋ ଝିଅ ଗୁପଚୁପ ଦେଖି କହିଲା, "ମୁଁ ଗୁପଚୁପ ଖାଇବି।" ମୁଁ କହିଲି, "ହଉ ଚାଲେ।" ଗୁପଚୁପ ଖାଇଲା। ଗୁପଚୁପ ଖାଇସାରିଲା ପରେ ତାପରେ ଆମେ ଚାଲିଲୁ ସପିଂ କରିବା ପାଇଁ। ସେଠି ବହୁତ ସାରା ଡ୍ରେସ୍ ଥିଲା। ସେଠୁ ଡ୍ରେସ୍ ନେଇକି ଆସିଲୁ। ତାପରେ ବାହାରକୁ ଆସି ଦେଖିଲା ବେଳୁ ବହୁତ ଜୋର ବର୍ଷା ହଉଛି। ମୋ ଝିଅ ତାର ରେନିକୋଟ୍ ପିନ୍ଧିକି ବେଙ୍ଗ ଭଳି ଖାପ ଖାପ ହଉଛି। ତାପରେ ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଲା, କଣ କରିବା, ବର୍ଷା ହଉଛି, ଘରକୁ କେମିତି ଯିବା? ସେଇଠୁ ଆମେ ଚାଲିଲୁ ମନ୍ଦିର, ଯୋଉଟା କି ସନ୍ତୋଷୀ ମା ମନ୍ଦିର ଥିଲା। ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ଏତେ ସୁନ୍ଦର ହେଇଛି, ଦେଖିକି ମନ ଲାଗିଗଲା। ତାପରେ ସେଠି ବ୍ରାହ୍ମଣ କହି ପୂଜା ପାଠ କଲୁ, ପ୍ରସାଦ ପାଇଲୁ, ସବୁଆଡେ ବୁଲିଲୁ। ସନ୍ତୋଷୀ ମାଙ୍କ ମନ୍ଦିରଟି ଏତେ ସୁନ୍ଦର ହେଇଛି ଯେ କହିବାର ନାହିଁ। ଥରୁଟିଏ ଆସନ୍ତୁ ସନ୍ତୋଷୀ ମାଙ୍କ ମନ୍ଦିରକୁ, ବୁଲନ୍ତୁ, ଦେଖନ୍ତୁ, ପ୍ରସାଦ ପାଆନ୍ତୁ। କେମିତି ହେଇଛି କହିବେ ତାପରେ କମେଣ୍ଟରେ। ଥରୁଟେ ବି ଆସନ୍ତୁ। ମୋ ମିନି ବ୍ଲଗଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।